ଆଉ ଆମେ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ। ଆମେ ସପରିବାର ବହୁତ ଦୁଃଖରେ ଅଛୁ। ଗୋଟେ ମା ତା ପୁଅକୁ ହରେଇଲେ କି ଦୁଃଖ, ସେ କଥା ଗୋଟେ ମା ହିଁ ବୁଝିପାରିବ। ମୋ ପୁଅ ଯିବାର ଆଜି କି 21 ଦିନ ହେଇଗଲା। କୌଣସି ପ୍ରକାର ସୋନାଲି ପ୍ରତି ଷ୍ଟେପ୍ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ 3 ଥର ତାଙ୍କୁ 3 ଥର ଥାନାକୁ ଦୌଡ଼ି ଦୌଡ଼ି ପଚାରିଲେ ସେ କହୁଛନ୍ତି ଯେ ଏଇ କାମ ହେଇଛି, ସେଇ କାମ ହେଇଛି, ଏମିତି ଆଶ୍ୱାସନା କିଛି ଦେଉନାହାନ୍ତି। ଆଉ ଆମେ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ। ଆମେ ସପରିବାର ବହୁତ ଦୁଃଖରେ ଅଛୁ। ଗୋଟେ ମା ତା ପୁଅକୁ ହରେଇଲେ କି ଦୁଃଖ, ସେ କଥା ଗୋଟେ ମା ହିଁ ବୁଝିପାରିବ। ଆଉ ସେଇଥିପାଇଁ ଆମେ କାଲି DCP ଅଫିସ ସାମ୍ନାକୁ ଯାଇକି ସପରିବାର ଧାରଣା ଦେବୁ। ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁ ନାହିଁ। ଏତିକି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ମୋତେ ସାହାଯ୍ୟ କରିବେ। ଆଉ କେମିତି ମୋ ପୁଅକୁ ନ୍ୟାୟ ମିଳିବ, ଆଉ ସୋନାଲି ନନ୍ଦ ଆଉ ତା ମାଆକୁ କେମିତି ଶାସ୍ତି ମିଳିବ, ସେମାନେ କେମିତି ଆରେଷ୍ଟ ହେବେ। ସୌମ୍ୟ ରଞ୍ଜନ ପାଣିଙ୍କ ଏହି ଆତ୍ମହତ୍ୟା ଘଟଣାକୁ ପୁରିଲାନି ବହୁତ ଦିନ। ଦିନ ପରେ ଦିନ ଗଡ଼ିଯାଉଛି, କିନ୍ତୁ ପରିବାର ଲୋକଙ୍କୁ ନ୍ୟାୟ ମିଳିପାରୁନି। ପୋଲିସ ବି ପ୍ରମାଣ ଯୋଗାଡ଼ ବାହାନରେ ଚୁପ୍ ଆସିଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ନ୍ୟାୟ ନ ମିଳିଲେ DCP ଅଫିସ ଆଗରେ ଧାରଣା ଦେବା ସହ ଆତ୍ମହତ୍ୟା କରିବା ପାଇଁ କହିଛନ୍ତି ସୌମ୍ୟଙ୍କ ମା। ରିପୋର୍ଟ ଓଡ଼ିଶା ରିପୋର୍ଟର।